ମନ୍ଦିରରେ ଝଲସିଲା ହେଲା ସ୍ମରଣୀୟ ସୂର୍ଯ୍ୟ ତିଳକ। ଆସନ୍ତା 17 ତାରିଖ ରାମନବମୀରେ ଏକ ସହାୟ ରାମଲାଲାଙ୍କ ସୂର୍ଯ୍ୟ ତିଳକ ହେବାକୁ ଥିବା ବେଳେ ଏହା ପୂର୍ବରୁ ବୈଜ୍ଞାନିକ ଏହି ପ୍ରକ୍ରିୟାର ଟ୍ରାଏଲ ଚଳାଇଥିଲେ RI ରୁରକିର ବୈଜ୍ଞାନିକ ଦଳ। ତେବେ ଏହା ସଫଳ ହେବା ପରେ ସେହି ଦିବ୍ୟ ମୁହୂର୍ତ୍ତର ଦୃଶ୍ୟ ସାମ୍ନାକୁ ଆସିଛି। ସୂର୍ଯ୍ୟକିରଣ ସିଧାସଳଖ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉପରେ କପାଳରେ ଲାଗିଥିବା ହୀରା ଓ ମାଣିକ୍ୟ ଖଚିତ ଚିତା ଉପ ଝଟକି ଉଠୁଛି। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ରାମମନ୍ଦିର ଗର୍ଭଗୃହ। ରାମନବମୀ ଦିନ ମଧ୍ୟାହ୍ନରେ ପ୍ରଭୁ ଶ୍ରୀରାମଙ୍କ ପ୍ରକଟ ହେବାର ସମୟ ସ୍ଥିର କରାଯାଇଛି। ସେହି ସମୟରେ ପ୍ରାୟ 5 ମିନିଟ ଯାଏଁ ରାମଲଲାଙ୍କ ଲଲାଟରେ 75 ମିଲିମିଟର ଆକାରର ଗୋଲାକାର ସୂର୍ଯ୍ୟ କିରଣ ତିଳକ ଭାବେ ଶୋଭା ପାଇବ। ଅସ୍ଟି ମେକାନିକାଲ ସିଷ୍ଟମରେ ସୂର୍ଯ୍ୟାଲୋକକୁ ଗର୍ଭଗୃହ ଯାଏଁ ପଠାଇବାକୁ ତୃତୀୟ ମହଲା ଉପରେ 19ଟି ଗିଅର ଥିବା ଏକ ବଡ଼ ରିଫ୍ଲେକ୍ଟର ବକ୍ଷ ଲାଗିଛି। ସେଠାରୁ ସୂର୍ଯ୍ୟ କିରଣ ପିତ୍ତଳ ଅଥବା ଅଷ୍ଟଧାତୁ ପାଇପ ଭିତରେ 2ଟି ଦର୍ପଣ ଓ 3ଟି ଲେନ୍ସ ଦେଇ ଗର୍ଭଗୃହ ଯାଏଁ ଆସିବ। ତେବେ ଓଡ଼ିଶା ପାଇଁ ଗୌରବର କଥା ହେଉଛି ଏହି ଜଟିଳ ପ୍ରକଳ୍ପର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଜଣେ ଓଡ଼ିଆ ବୈଜ୍ଞାନିକ ଡକ୍ଟର ସରୋଜ ପାଣିଗ୍ରାହୀ।